हेलो ସାଙ୍ଗମାନେ, ୱେଲକମ୍ ଟୁ ଆୱାର another ଭିଡିଓ। ପୂର୍ବ ଭିଡିଓରେ ଆମେ ଏଟି କିମ୍ବା ଜେଟି ପାଇଁ କେମିତି ପ୍ଲାନିଂ ଓ ଟାଇମ୍ ଟେବୁଲ ପଢିବା ସେ ବିଷୟରେ ଆଲୋଚନା କରିଥିଲେ। ପୂର୍ବ ଭିଡିଓରେ ମୁଁ ଆପଣଙ୍କୁ କହିଥିଲି କି ମୁଁ ଏସଏସଟି ପାଇଁ କରିଥିବା ନୋଟ୍ସ ଆପଣମାନଙ୍କ ସହ ସେୟାର କରିବି। ଏଇଟା ହେଉଛି ପ୍ରଥମ ଭିଡିଓ ଯେଉଁଥିରେ ମୁଁ ସିଡିପିର ପ୍ରଥମ ୟୁନିଟ୍ର କିଛି ନୋଟ୍ସ ପ୍ରୋଭାଇଡ କରିଛି। ତା ସହ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ଆଲୋଚନା କରିଛି। ମେ ବି ଭିଡିଓ ଟିକେ ଲମ୍ବା ହୋଇପାରେ କାରଣ ଆମକୁ ଜେଟି ଏକ୍ଜାମର ଯଥେଷ୍ଟ ପୂର୍ବରୁ ସିଲାବସ୍ ସାରିକି ପ୍ରାକ୍ଟିସ କରିବାର ମଧ୍ୟ ଅଛି। ସାଙ୍ଗମାନେ ଯେହେତୁ ନୂଆ ନୂଆ ଭଏସ୍ ଦେଉଛି ଭିଡିଓରେ ମେ ବି ଟିକେ ପ୍ରୋବ୍ଲେମ୍ ହୋଇପାରେ। ଆଶା କରେ ଆପଣ ଆକ୍ସେପ୍ଟ କରିବେ ଓ ଭଲ ପାଇବା ଦେବେ। ଆସନ୍ତୁ ଭିଡିଓ ଷ୍ଟାର୍ଟ କରିବା ଏବେ। ସାଙ୍ଗମାନେ ଆଜି ଆମେ ସିଡିପିର ଫାର୍ଷ୍ଟ ୟୁନିଟ୍ ଦେଖିବା। ଫାର୍ଷ୍ଟ ୟୁନିଟ୍ଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ତାର ଫାର୍ଷ୍ଟ ପଏଣ୍ଟ ଥିଲା କନସେପ୍ଟ ପ୍ରିନ୍ସିପଲ୍ ଷ୍ଟେଜେସ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। ଆଜି ଆମେ ଏଇଠି ଦେଖିବା। ସେ ପଏଣ୍ଟରେ ଆମେ କ'ଣ କ'ଣ ସବୁ ଆଜି ଆଲୋଚନା କରିବା। ଗୋଟେ ହେଉଛି ହ୍ୱାଟ୍ ଇଜ୍ ଗ୍ରୋଥ୍, ତାପରେ ଆମେ ଦେଖିବା ହ୍ୱାଟ୍ ଇଜ୍ ଡେଭଲପମେଣ୍ଟ, ତାପରେ ଦେଖିବା ହ୍ୱାଟ୍ ଇଜ୍ ମ୍ୟାଚୁରେସନ୍, ତାପରେ ଦେଖିବା ଡିଫରେନ୍ସ ବିଟୱିନ୍ ଗ୍ରୋଥ୍ ଡେଭଲପମେଣ୍ଟ ଆଣ୍ଡ ମ୍ୟାଚୁରେସନ୍, ତାପରେ ଦେଖିବା ଡିଫରେନ୍ସ ବିଟୱିନ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ତାପରେ ଦେଖିବା ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ, ଆଉ ଲାଷ୍ଟକୁ ଦେଖିବା ଇମ୍ପୋର୍ଟାଣ୍ଟ ଏମସିକ୍ୟୁ। ସାଙ୍ଗମାନେ ଆମେ ଏବେ ଦେଖିବା ଗ୍ରୋଥ୍ କାହାକୁ କୁହନ୍ତି। ଗ୍ରୋଥ୍ means an increase in the physical size of the body such as height, weight and the size of different body parts। ଏହା ଅର୍ଥ କ'ଣ କରିବା କି ଗ୍ରୋଥ୍ କାହା କହିବା କି ଗ୍ରୋଥ୍ ହେଉଛି ଆମର ବଡିର physical size of changes, ଗୋଟେ ନା height, weight or size of different body parts। ଏବେ ଆମେ ଦେଖିବା ଗ୍ରୋଥର କିଛି କି ପଏଣ୍ଟସ୍। ଗ୍ରୋଥ୍ ହେଉଛି ଫିଜିକାଲ ଚେଞ୍ଜ ହଉନି, ଏ କେବଳ ଫିଜିକାଲ ଇଟ୍ କ୍ୟାନ୍ ବି ମେଜର୍ଡ, ଏହାକୁ ଆମେ ମାପିପାରିବା। କ୍ୱାଣ୍ଟିଟେଟିଭ ଇନ୍ ନେଚର, ଗ୍ରୋଥ୍ ହେଉଛି କ୍ୱାଣ୍ଟିଟି, ମାନେ ଏହାର କିଛି ଆମେ ପରିମାଣ କିଛି ଜାଣିପାରିବା। ଆଉ କ'ଣ କରିବା ନା ଗ୍ରୋଥ୍ ଷ୍ଟପ୍ସ ଆଫ୍ଟର ଏ ସର୍ଟେନ୍ ଏଜ୍, କିଛି ନିର୍ଦ୍ଦିଷ୍ଟ ଏଜ୍ ପରେ ଗ୍ରୋଥ୍ ବନ୍ଦ ହେଇଯାଏ। ଏକ୍ସାମ୍ପଲ୍ ଦେଖିବା, ଏ ଚାଇଲ୍ଡ ହାଇଟ୍ ଇନକ୍ରିଜେସ୍ ଫ୍ରମ୍ 105 ସେଣ୍ଟିମିଟର ଟୁ 120। ଆମେ ଏଇଟା ମାପି ପାରୁଛନ୍ତି, ତ ଏଇଟା ଆମେ ଗ୍ରୋଥ୍ ବୋଲି କହିବା। ଏବେ ଆମେ ଦେଖିବା ଡେଭଲପମେଣ୍ଟ। ଡେଭଲପମେଣ୍ଟର ଡେଫିନେସନ୍ କ'ଣ କହିଲା, ଡେଭଲପମେଣ୍ଟ ଇଜ୍ ଟୁ ଓଭରଅଲ୍ ଚେଞ୍ଜେସ୍ ଇନ୍ ଏ ପର୍ସନ୍ସ ଫିଜିକାଲ, ମେଣ୍ଟାଲ, ଇମୋସନାଲ, ସୋସିଆଲ, ଲାଙ୍ଗୁଏଜ ଆଣ୍ଡ ମୋରାଲ ଆକ୍ଟିଭିଟିଜ୍। ଇଏ ଡେଭଲପମେଣ୍ଟ କ'ଣ କହିଲା କି ଓଭରଅଲ୍ ଚେଞ୍ଜ, ମାନେ ଗୋଟେ ଲୋକର ଫିଜିକାଲ ହଉ, ମେଣ୍ଟାଲ ହଉ, ଇମୋସନାଲ ହଉ, ଲାଙ୍ଗୁଏଜ ହଉ, ସବୁଥିରେ ଚେଞ୍ଜକୁ ଆମେ କ'ଣ କହିବା ଡେଭଲପମେଣ୍ଟ କହିବା। ଡେଭଲପମେଣ୍ଟର ସେମିତି କିଛି କି ପଏଣ୍ଟ ମନେ ରଖିବା। ଡେଭଲପମେଣ୍ଟ ହେଉଛି ଓଭରଅଲ୍ ଡେଭଲପମେଣ୍ଟ ଅର୍ ଓଭରଅଲ୍ ଚେଞ୍ଜେସ୍। এটা ହେଉଛି କ୍ୱାଣ୍ଟିଟେଟିଭ ଏଜ୍ ୱେଲ୍ ଏଜ୍ କ୍ୱାଲିଟେଟିଭ। এটা ବହୁତ କ୍ୱାଣ୍ଟିଟେଟିଭ ହେଇଥାଏ ଆଉ କ୍ୱାଲିଟେଟିଭ ହେଇଥାଏ। ଆଉ ଗ୍ରୋଥ୍ ହେଉଛି କଣ୍ଟିନ୍ୟୁଅସ୍ ଥ୍ରୁ ଆଉଟ୍ ଦ ଲାଇଫ୍, ଏହା ଆମର ଜୀବନ ସାରା ଚାଲିଥାଏ। କ୍ୟାନ୍ ନଟ୍ ଅଲୱେଜ୍ ବି ମେଜର୍ଡ ଡାଇରେକ୍ଟଲି, ଆମେ ଏକୁ ଡାଇରେକ୍ଟଲି ମାପିପାରିବା ନାହିଁ। ଏହାର ଏକ୍ସାମ୍ପଲ୍ କ'ଣ ନେବା, ଏ ଚାଇଲ୍ଡ ଲର୍ଣ୍ଣସ୍ ଟୁ ସ୍ପିକ୍ ପୋଲାଇଟଲି, ସଲ୍ଭ ପ୍ରୋବ୍ଲେମ୍ସ ଆଣ୍ଡ ମେକ୍ ଫ୍ରେଣ୍ଡସ୍। ଏଇସବୁ କ'ଣ ଆମେ ଏକୁ ମାପିପାରିବାନି, କିନ୍ତୁ ଆମେ ଏକୁ ଫିଲ୍ କରିପାରିବା। ଗୋଟେ ପିଲାଟେ ପୋଲାଇଟଲି କଥା କହୁଛି, ତାର ଏଇଟା କ'ଣ ଲାଙ୍ଗୁଏଜ ସ୍କିଲ୍ ଡେଭଲପ୍ ହେଇଛି, ପ୍ରୋବ୍ଲେମ୍ ସଲ୍ଭ କରିପାରୁଛି, ଏସବୁ କ'ଣ ଡେଭଲପମେଣ୍ଟ ହେଉଛି। ଏଠି ଏତେ ଗ୍ରୋଥ୍ ଡେଭଲପମେଣ୍ଟ ଦୁଇଟା ଅଲଗା ଅଲଗା। ଡେଭଲପମେଣ୍ଟ ଆଉ କ'ଣ କଲା ନା ଡେଭଲପମେଣ୍ଟ ଫ୍ରମ୍ ଡିପେଣ୍ଡେନ୍ସି ଟୁ ଅଟୋନମି। ଡିପେଣ୍ଡେନ୍ସ ମାନେ ଗୋଟେ କିଛି କାମ ପାଇଁ ଆମେ କାହା ଉପରେ ନିର୍ଭର କରୁଛନ୍ତି, ଡିପେଣ୍ଡେନ୍ସ କୁହନ୍ତି। ଆମେ ଡିପେଣ୍ଡେନ୍ସ ଆମେ ଯେତେ ଛୋଟ ଥିଲେ ଆମ ଡେଭଲପମେଣ୍ଟ ହେଇନଥିଲା, ଆମେ ଅନ୍ୟ କାହା ଉପରେ ଡିପେଣ୍ଡ କରନ୍ତି। ଆସ୍ତେ ଆସ୍ତେ ସେଇଟା କ'ଣ ଅଟୋନମିରେ କନଭର୍ଟ ହେଇଯାଏ। ଅଟୋନମି ମାନେ କ'ଣ କି ଆମେ ଆମେ କିଛି କାମ ପାଇଁ ଆଉ କାହା ଉପରେ ଡିପେଣ୍ଡ କରିବା ନାହିଁ। ଏଇଟା ହେଉଛି ମୁଖ୍ୟତଃ ଏଇଟା ସିଟିର କ୍ୱେଶ୍ଚନ୍ ଥାଏ। ଡେଭଲପମେଣ୍ଟ ହେଉଛି ଫ୍ରମ୍ ଡିପେଣ୍ଡେନ୍ସ ଟୁ ଅଟୋନମି। ତାପରେ ନେକ୍ସଟ ପଏଣ୍ଟ ଦେଖିବା, ଡେଭଲପମେଣ୍ଟ ଇନକ୍ଲୁଡ୍ସ ଅର୍ଡରଲି ଆଣ୍ଡ ପ୍ରେଡିକ୍ଟେବଲ୍ ଚେଞ୍ଜେସ୍। এটা କ'ଣ କି ଅର୍ଡରଲି ଏବଂ ପ୍ରେଡିକ୍ଟେବଲ୍ ଚେଞ୍ଜେସ୍ ମାନେ କ'ଣ, ଗୋଟେ ଛୋଟ ଛୁଆଟେ ଫାର୍ଷ୍ଟ କ'ଣ କରିଥାଏ ନା ଆଗେ ଆଣ୍ଠେଇବା ଶିଖିଥାଏ। ଚାଲିବା ପୂର୍ବରୁ ସେ ପ୍ରଥମେ ଆଣ୍ଠେଇବା ଶିଖିଥାଏ। ସେ ଲେଖା ହେଇଛି କି ବେବିଜ୍ ଲର୍ନ କ୍ରଲିଂ ବିଫୋର୍ ଦେ କ୍ୟାନ୍ ୱାକ୍। ବୁଝିଗଲା। ନେକ୍ସଟ ପଏଣ୍ଟ ଦେଖିବା, ଡେଭଲପମେଣ୍ଟ ଇନଭଲ୍ଭସ୍ ବୋଥ୍ ଗ୍ରୋଥ୍ ଆଣ୍ଡ ଡିକ୍ଲାଇନ୍। ଗ୍ରୋଥ୍ ମାନେ କ'ଣ କହିଲା ନା ବୃଦ୍ଧି, ଆଉ ଡିକ୍ଲାଇନ୍ ମାନେ ହେଉଛି ହ୍ରାସ। ଏଇଟା ଆମେ କେତେ ଅବଜର୍ଭ କରିବା କି ଯେତେବେଳେ ଓଲ୍ଡ ଏଜ୍ ହେଇଥିବ, ଗୋଟେ ବୁଢ଼ା ବୁଢ଼ୀ ଦେଖିଥିବେ ତାଙ୍କର କ'ଣ ହାଇଟ୍ର କମ୍ ଆସିଥିବ, କି ତା ମେମୋରି ପାୱାର କମିଯାଇଥିବ, ସିଏ ତା ଷ୍ଟ୍ରେନ୍ଥ କମିଯାଇଥିବ। ସେଥିପାଇଁ କ'ଣ ହେଲା କି ଡେଭଲପମେଣ୍ଟ ବହୁତ ଗ୍ରୋଥ୍ ଆଣ୍ଡ ଡିକ୍ଲାଇନ୍ କି ଇନଭଲ୍ଭ କରିଥାଏ। ଗ୍ରୋଥ୍ କେତେ ହେଇଥାଏ, ଛୋଟ ଛୁଆ ଦେଖି ସେ ରାପିଡ୍ ଗ୍ରୋଥ୍ କରୁଥିବ, କିନ୍ତୁ ଏଇଟା ଡିକ୍ଲାଇନ୍ କେତେ ହେଉଛି ନା ଏତେ ଏଜ୍ ହେଇଯାଉଛି ଗ୍ରୋଥ୍ ହେଇଥାଏ। ନେକ୍ସଟ ପଏଣ୍ଟ ଦେଖିବା,
डेवलपमेंट इनवॉल्व्स बोथ ग्रोथ एंड डिक्लाइन। या अर्थ कौन गला डेवलपमेंट ग्रोथ ने वृद्धि एवं डिक्लाइन माने ह्रास दुईटा को ही इनवॉल्व करता है। ग्रोथ हम केते देखि पारे कि जेते छुआटा छोट थिबो सेते तार डेभलप होउथबो तार देखिबा वेट हो मेमोरी हो स्ट्रेंथ हो एटा सब ग्रोथ होउथबो। किंतु जेते ओल्ड हेइथबो कि बुढ़ा बुढ़ी केते लक्ष्य करथिबे तार मेमोरी पावर हाइट स्ट्रेंथ सब कमुथबो। तो डेवलपमेंट कौन कला ना बोथ ग्रोथ आउ डिक्लाइन के इनवॉल्व करछ। एबे हम देखिबा डायमेंशन ऑफ डेवलपमेंट। मुख्यतः चारि प्रकार डायमेंशन थाए डेवलपमेंट। गोटे होची फिजिकल डेवलपमेंट, आ गोटे होची कॉग्निटिव डेवलपमेंट, आ गोटे होची सोशल डेवलपमेंट, आ गोटे होची इमोशनल डेवलपमेंट। आ गोटे कथा होची ए चारि डेवलपमेंट जो होची ये इंटर रिलेटेड। माने कोन कि जे फिजिकल डेवलपमेंट भलसे हबो देन जाई कॉग्निटिव डेवलपमेंट हे परियो। कॉग्निटिव डेवलपमेंट यदि भलसे हे परियो ताले सोशल डेवलपमेंट भलसे हे परियो। देन सोशल डेवलपमेंट यदि भलसे हे परियो ताले इमोशनल डेवलपमेंट हे परियो। ए देखंतु कॉग्निटिव डेवलपमेंट होची मेंटल एवं इंटेलेक्चुअल डेवलपमेंट कोन हमें कॉग्निटिव डेवलपमेंट। सोशल डेवलपमेंट होची मोरल डेवलपमेंट। एबे हम देखिए मैच्योरेशन। मैच्योरेशन का कोन Maturation is a natural process through which the body and mind become ready to perform a new function. या अर्थ कौन बोले मैच्योरेशन होची गोटे नेचुरल प्रोसेस। एटा कि नुह कि स्पेसिफिक किछि एज रे आस्ते एटा होची नेचुरली आसीबो। कार को एज रे आसीबो सेटा जणा न थाए स्पेसिफिक न थाए। तो एटा कौन बोले कि गोटे बॉडी और माइंड एते किछि नुवा काम पय रेडी हे परिबो सेटा हम मैच्योरेशन बोली कहबा। यार किछि की पॉइंट्स होची एटा होची नेचुरल प्रोसेस, एटा कंट्रोल्ड बाय हेरेडिटी, no special teaching is required। ମାନେ maturation ପାଇବା ପାଇଁ ହେଲେ କିଛି special teaching ସେମିତି ନଥାଏ। then ଆସିଲା age related readiness। ଏହା ମାନେ ହଉଛି a child acquires a certain skill at a specific age। ମାନେ କଣ ସପୋଜ ଦେଖନ୍ତୁ ଗୋଟେ ଛୁଆଟେ ସାଇକେଲ ଚଲା ଶିଖିବ ସେ କେତେବେଳେ ଶିଖିବ କି 5 ବର୍ଷ ପରେ ଯେତେବେଳେ ତା ଗୋଡ ଟିକେ ଷ୍ଟ୍ରଙ୍ଗ ହେଇଯିବ ସେତେବେଳେ ସାଇକେଲ ଚଲା ଶିଖିପାରିବ। ସେଥିପାଇଁ ଆଉ ଧର ସପୋଜ ଦେଖନ୍ତୁ ଗୋଟେ ଛୁଆଟେ କେତେବେଳେ ଗୋଟେ ଗୀତ ଗାଇପାରିବ ଯେତେବେଳେ ସେ ଭଲସେ କଥା କହିପାରିବ। ମାନେ ଗୀତ ଗାଇ କେତେ 4-5 ବର୍ଷ ପରେ ଗୋଟେ ଗୀତ ଗାଇପାରିବ। ତା ପୂର୍ବରୁ ଗୋଟେ ଗୀତ ଗାଇ ପାରି ନଥାଏ। ତ ସେ ଯୋଉ ମ୍ୟାଚୁରେସନଟା ଗୀତ ଗାଇବାର ମ୍ୟାଚୁରିଟି କେତେବେଳେ ଆସିବ ନା ଏକ ସ୍ପେସିଫିକ ଏଜରେ ଆସିଥାଏ। ଦେଖନ୍ତୁ ଏଠି ଗୋଟେ ଏକ୍ସାମ୍ପଲ ଦେଖନ୍ତୁ ଟିକେ ଏ ବେବି ଷ୍ଟାର୍ଟସ୍ ୱାକିଂ only after the muscle becomes mature। ଗୋଟେ ମସଲ ମ୍ୟାଚୁର ହେଲା ପରେ ଯାଇକି ଗୋଟେ ବେବିଟେ ଚାଲିବା ଷ୍ଟାର୍ଟ କରିଥାଏ। ଦେନ୍ ମନେ ରଖନ୍ତୁ ଗୋଟେ ପଏଣ୍ଟଟା ମ୍ୟାଚୁରେସନ ହେଇଛି ବାୟୋଲୋଜିକାଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ଏଇ ପଏଣ୍ଟଟା ମନେ ରଖିବେ ଯୋଉଟା କି ଏକ୍ସାମ ପ୍ରୋଗ୍ରାମ ଆସିଥାଏ। ମ୍ୟାଚୁରେସନ ହଉଛି ବାୟୋଲୋଜିକାଲ ଗ୍ରୋଥ ଆଣ୍ଡ ସାଙ୍ଗମାନେ ଏବେ ଆମେ ଦେଖିବା ଡିଫରେନ୍ସ ବିଟୱିନ୍ ଗ୍ରୋଥ ଡେଭଲପମେଣ୍ଟ ଆଣ୍ଡ ମ୍ୟାଚୁରେସନ। ଗ୍ରୋଥ କଣ କହିଲା ନା এটা হচ্ছে ফিজিক্যাল ইনক্রিজ, ডেভেলপমেন্ট হচ্ছে ওভারঅল চেঞ্জেস। এটা কেবল হচ্ছে ফিজিক্যাল চেঞ্জ হচ্ছে গ্রোথ, ওভারঅল চেঞ্জেস হচ্ছে ডেভেলপমেন্ট। ম্যাচুরেশন হচ্ছে এটা হচ্ছে ন্যাচুরাল রেডনেস, এটা আপে আপে ହେଇଥାଏ। ତାର ଗ୍ରୋଥ ଦେଖିବେ ଗ୍ରୋଥ ହଉଛି କେବଳ କ୍ୱାଣ୍ଟିଟେଟିଭ, ଡେଭଲପମେଣ୍ଟ ହଉଛି ବୋଥ କ୍ୱାଣ୍ଟିଟେଟିଭ ଆଣ୍ଡ କ୍ୱାଲିଟେଟିଭ। ମ୍ୟାଚୁରେସନ ହଉଛି এটা ହଉଛି ବାୟୋଲୋଜିକାଲ ପ୍ରୋସେସ। ସେମିତି ଦେଖିବେ ଗ୍ରୋଥ ହଉଛି ଇଟ୍ କ୍ୟାନ୍ ବି ମେଜର, ଏଟା ଆମେ ମାପିପାରିବା। ଡେଭଲପମେଣ୍ଟକୁ ଆମେ ମାପିପାରିବା ନାହିଁ, କେବଳ ଆମେ ଫିଲ୍ କରିପାରିବା। ସେଥିପାଇଁ ଲେଖିଲା ଡିଫିକଲ୍ଟ ଟୁ ମେଜର। ମ୍ୟାଚୁରିଟି ହଉଛି ଡିପେଣ୍ଡସ୍ ଅନ୍ ହେରିଡିଟି, এটা ହଉଛି ବଂଶାନୁକ୍ରମ ଉପରେ ଡିପେଣ୍ଡ କରିଥାଏ। ଗ୍ରୋଥ ଦେଖିବେ ଗ୍ରୋଥ ହଉଛି ଇଟ୍ ଷ୍ଟପ୍ସ ଆଫ୍ଟର ମ୍ୟାଚୁରିଟି। ଇଏ ମ୍ୟାଚୁରିଟି ଆସିଲେ ଗ୍ରୋଥ ଆମର ବନ୍ଦ ହେଇଥାଏ। କିନ୍ତୁ ଡେଭଲପମେଣ୍ଟ ହଉଛି ଇଟ୍ କଣ୍ଟିନ୍ୟୁ থ্রু আউট ଦ ଲାଇଫ୍, ଏଟା ଆମ ଜୀବନ ସାରା ଏଟା ଚାଲିଥାଏ। ତାପରେ କଣ କଲା ନା ଏଟା ହଉଛି ମ୍ୟାଚୁରେସନ ହଉଛି ଏଟା ହଉଛି ହାପେନ୍ସ ନ୍ୟାଚୁରାଲି। ବୁଝିପାରିଲେ? ଏବେ ଆମେ ଦେଖିବା ଡିଫରେନ୍ସ ବିଟୱିନ୍ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ଗ୍ରୋଥ କଣ କଲା ନା increasing mass size of a body or organ usually due to cell multiplication। এটা କଣ କଲା ଗ୍ରୋଥ କଲା କି ଆମର increase ହେଇଥାଏ କଣ increase in mass and size କାହା ପାଇଁ ହେଇଥାଏ due to cell multiplication। ସେଲ୍ ବଢିବା ଦ୍ୱାରା ଆମର ଯୋଉ ବଡି କିମ୍ବା ଅର୍ଗାନର ସାଇଜ କିମ୍ବା ମାସ ବଢିଥାଏ ତାକୁ ଆମେ ଗ୍ରୋଥ କହିବା। ଡେଭଲପମେଣ୍ଟ କାହା କହିବା ଓଭରଅଲ୍ ଚେଞ୍ଜେସ, ଓଭରଅଲ୍ ଚେଞ୍ଜେସ ଅଫ୍ ଏ पर्सन्स फिजिकल मेंटल इमोशनल एंड सोशल abilities और moral abilities। এই सब तो चेंज होते गोटे ओवरऑल चेंज होते कार गोटे पर्सन ता नाम देबो डेवलपमेंट बोली कहया। एग्जांपल देखिए, एग्जांपल कोन कहले ना हाइट वेट आ साइज बढ़िया को हम कोन करिया ग्रोथ बोली कहथां। किंतु डेवलपमेंट का कहया ना इमोशनली स्ट्रांग विथ टाइम। एते हमें
टाइम सहित इमोशनाली स्ट्रंग होइथांती ताको हम कोन करिया डेवलपमेंट बोली कहिया। एबे देखिबे ग्रोथ देखिबे इटा होची क्वांटिटेटिव चेंजेस कोटा ग्रोथ होची केवल क्वांटिटेटिव चेंजेस किंतु डेवलपमेंट होची बोथ क्वांटिटेटिव प्लस क्वालिटेटिव चेंजेस। अब ग्रोथ कैन बी ऑब्जर्व्ड एंड मेजर्ड एटा कोन मापी परिया आ कोन देखि परिया किंतु डेवलपमेंट को मापी परिया नै केवल हम फील कर तापर हला ग्रोथ कोन हला एटा स्ट्रक्चरल चेंजेस एटा किछि हम केवल स्ट्रक्चर चेंज होते क्योंकि से शेप हो कि गोटे हाइट हो कि साइज हो इटा चेंज कोन स्ट्रक्चरल चेंजेस बोली कहू किंतु डेवलपमेंट होची बोथ स्ट्रक्चरल एंड फंक्शनल चेंजेस बुझियले। देन देखिबा ग्रोथ स्टॉप्स व्हेन मैच्योरिटी इज अटेन्ड ग्रोथ केते बंद हो एते मैच्योरिटी आसी हम ग्रोथ के बंद किंतु डेवलपमेंट थ्रू आउट द लाइफ माने जन्मरू ऑन टू टर्म माने जन्मरू मृत्यु पर्यंत एटा हमर चलता देन होची ग्रोथ होची इरिवर्सिबल एको ग्रोथ रा पछु फेरी परिबो नै सपोज देखो आपनकर हातटा बड़ हो कि हातर जो साइज होगा था से साइज हो सेटा आपण छोटे परिबो ना तो एटा होची इरिवर्सिबल किंतु जदि हम डेवलपमेंट देखिए डेवलपमेंट होची सेही नॉट रिवर्सिबल बट मॉडिफिकेबल केमति सपोज आपण बेसी रागु जन आपण चाहिले आपण रागु कंट्रोल करि तो एटा जो मॉडिफाई करि किंतु हम ताको रिवर्स करि परिया नै। हम अब देखिए ग्रोथ इज नॉट डायरेक्शनल अर्थात कोन ग्रोथ एक निर्दिष्ट डायरेक्शन रे हो ना एटा काहे एमति कहले सपोज जदि आपनकर गोड़टा छोट क्लास में बुद्धि होते यही रेट जब बढ़ गोटे निज डायरेक्शन में बढ़ ताल तो आप गोटे बढ़ी चलते सेमती हो नए ना तो ये इट इज नॉट ए डायरेक्शन किंतु डेवलपमेंट होची प्रोग्रेसिव एंड सीक्वेंशियल ये अर्थ कोन एटा धीरे धीरे बढ़ी थाए एवं निर्दिष्ट क्रम ही बढ़ी तापर देखिए ग्रोथ इज नॉट अफेक्टेड बाय लर्निंग ये अर्थ कोन कि हम लर्निंग माध्यम रे हम ग्रोथ करि परिया नै किंतु लर्निंग एंड एक्सपीरियंस अफेक्ट डेवलपमेंट एटा केमति हेते सपोज देखो गोटे छुआटे भल गीत गाउ से केମିତି ହେଇଥିବ ଯଦି ଗୀତ ଗାଇ ଶିଖିଥିବ ତାହେଲେ ସେ ଭଲ ଗୀତ ଗାଇପାରୁଛି କିମ୍ବା ସେ ଧର ଏକ୍ସପେରିଏନ୍ସ କଲା ସେ ଟିଭିରେ ହଉ କିମ୍ବା ମୋବାଇଲରେ ହଉ ଯଦି ବାର ଗୋଟେ ଗୀତ ଶୁଣୁଛି କିମ୍ବା ଦେଖୁଛି ତାହେଲେ ସେ ଭଲ ଗୀତଟା ଗାଇପାରୁଛି ସେଥିପାଇଁ କ'ଣ ଲର୍ଣ୍ଣିଂ ଆଣ୍ଡ ଏକ୍ସପିରିଏନ୍ସ ଆଫେକ୍ଟ ଡେଭଲପମେଣ୍ଟ। ଦେନ୍ ଗ୍ରୋଥ ହଉଛି ଗୋଟେ ନେରେଟର ଆଉ ଡେଭଲପମେଣ୍ଟ ହଉଛି ଗୋଟେ ଆଇଡିଟର। ସାଙ୍ଗମାନେ ଏବେ ଆମେ ଦେଖିବା ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ। ପ୍ରଥମଟା ହଉଛି ଡେଭଲପମେଣ୍ଟ ଇଜ କଣ୍ଟିନ୍ୟୁଅସ୍, ଦ୍ୱିତୀୟଟା ହଉଛି ଡେଭଲପମେଣ୍ଟ ଇଜ ସିକ୍ୱେନ୍ସିଆଲ, ଡେଭଲପମେଣ୍ଟ ଇଜ ଗ୍ରାଜୁଆଲ, development is individual, development is predictable, development proceeds from general to specific, development proceeds from head to toe ଯାହାକୁ ଆମେ କ'ଣ କୁହନ୍ତି cephalocaudal principle। then ହଉଛି development proceeds from center to periphery ଏକୁ ଆମେ କ'ଣ କୁହନ୍ତି କି proximal distal principle। ତାପରେ ହେଲା development depends on heredity on environment, development is multidimensional, development is spiral and not linear। এই ଯୋଉ ଆମର 11ଟା ପଏଣ୍ଟ ରହିଲା ଏକୁ ଆମେ ଗୋଟି ଗୋଟି କରି ଏବେ ଦେଖିବା। ସାଙ୍ଗମାନେ ଏବେ ଆମେ ପ୍ରଥମ ପଏଣ୍ଟ ଦେଖିବା ଡେଭଲପମେଣ୍ଟ ଇଜ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ। ଏହା ଅର୍ଥ କ'ଣ ଡେଭଲପମେଣ୍ଟ ଷ୍ଟାର୍ଟସ୍ ବିଫୋର ବାର୍ଥ ଆଣ୍ଡ କଣ୍ଟିନ୍ୟୁ ଥ୍ରୁ ଆଉଟ୍ ଦ ଲାଇଫ। କ'ଣ କହିଲା ନା ଡେଭଲପମେଣ୍ଟ ଆମର ଜନ୍ମ ପୂର୍ବରୁ ଷ୍ଟାର୍ଟ ହେଇଥାଏ ଜୀବନ ସାରା ଚାଲିଥାଏ କେତେ ପର୍ଯ୍ୟନ୍ତ ନା ଟିଲ୍ ଡେଥ୍ ପର୍ଯ୍ୟନ୍ତ। ଦେଖନ୍ତୁ ଏକ୍ସାମ୍ପଲ ଦେଖନ୍ତୁ ଏ ଚାଇଲ୍ଡ ଲର୍ନ ଟୁ ସ୍ପିକ୍ ଦେନ୍ ରିଡ୍ ଦେନ୍ ରାଇଟ୍। ପିଲା ପ୍ରଥମେ କ'ଣ କରିଥାଏ କଥା କହି ଷ୍ଟାର୍ଟ କରିଥାଏ ତାପରେ କ'ଣ କରିଥାଏ ପଢିଥାଏ ତାପରେ ଲେଖିଥାଏ। ଡେଭଲପମେଣ୍ଟ କଣ୍ଟିନ୍ୟୁ ଏଟ୍ ଏଭ୍ରି ଷ୍ଟେଜ୍ ପ୍ରତ୍ୟେକ ଷ୍ଟେଜ୍ରେ ଯଦି ଭଲସେ କହିପାରୁନଥିବ ତାହେଲେ ଭଲସେ ପଢିପାରିବନି ତ ସେଠି ଯଦି କହିବାରେ ଡେଭଲପମେଣ୍ଟ ହେଲେ ସେ ଯାଇ ପଢିପାରିଲା ଯଦି ସେ ପଢିବା ତାର ଡେଭଲପମେଣ୍ଟ ହେଲା ସେ ଯାଇ ଲେଖିବାକୁ ସକ୍ଷମ ହେଲା। ତ ଏଠି କ'ଣ ହେଲା ଡେଭଲପମେଣ୍ଟ କଣ୍ଟିନ୍ୟୁ ସବୁ ଷ୍ଟେଜ୍ରେ ତାର ଡେଭଲପମେଣ୍ଟ ହେଇଛି। ଦେନ୍ କ'ଣ କଲା ନା ଡେଭଲପମେଣ୍ଟ ଫଲୋ ଯେ ସିକ୍ୱେନ୍ସିଆଲ ଅର୍ଡର ଆଣ୍ଡ ଫିକ୍ସଡ ପ୍ୟାଟର୍ନ। ଏହା ଅର୍ଥ କ'ଣ ନା ଚିଲଡ୍ରେନ୍ ଡେଭଲପ ଇନ୍ ଏ ଫିକ୍ସଡ ସିକ୍ୱେନ୍ସ ନିର୍ଦ୍ଦିଷ୍ଟ କ୍ରମରେ ଡେଭଲପମେଣ୍ଟ ହେଇଛି। they cannot skip important stages ଗୋଟେ ଚିଲଡ୍ରେନର ଗୋଟେ ଛୁଆଟେ ସେ ତାର କିଛି ବି ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଅଛି ସ୍କିପ୍ କରିପାରିବ ନାହିଁ ତାର ନିଜସ୍ୱ କ୍ରମରେ ହିଁ ସପୋଜ ଦେଖ ଗୋଟେ ପିଲାର ପ୍ରଥମେ କ'ଣ କରିଥାଏ ନା ପ୍ରଥମେ ସେ ବସିବା ଷ୍ଟାର୍ଟ କରିବ ତାପରେ କ'ଣ କରିବ ନା ସେ ଆଣ୍ଠେଇବା ଷ୍ଟାର୍ଟ କରିବ ଦେନ୍ ଠିଆ ହେବ ଦେନ୍ ସେ ଚାଲିବା ଷ୍ଟାର୍ଟ କରିବ। ସେ ବସି ସାରିଲା ପରେ ସେ ସପୋଜ ସେ କହିବ ଆଣ୍ଠେଇବି ଡାଇରେକ୍ଟ ଠିଆ ହେବି ଏଇଟା ସେ କେବେ ହେଇନଥିବ ସେ they cannot
skip important stages ମାନେ ସେ କେବେ ମାନେ ବସିବା ଠାରୁ ସେ ତାପରେ ଆଣ୍ଠେଇବାକୁ skip କରିବେନି, ଆଣ୍ଠେଇ ସାରିଲା ପରେ ଯାଇକି ସେ କଣ କରିବେ ନା ଠିଆ ହବାକୁ ସକ୍ଷମ ହବ। ବୁଝିପାରିଲେ? ସାଙ୍ଗମାନେ ଆମେ 3 ନମ୍ବର ପଏଣ୍ଟ ଦେଖିବା। 3 ନମ୍ବର କହିଲା ଡେଭଲପମେଣ୍ଟ ଇଜ ଗ୍ରାଜୁଆଲ। ଏହା ଅର୍ଥ କଣ? ଡେଭଲପମେଣ୍ଟ ଡଜ୍ ନଟ୍ ହ୍ୟାପେନ୍ ସଡନ୍ଲି, ଇଟ୍ ଟେକ୍ସ ପ୍ଲେସ୍ ଷ୍ଟେପ୍ ବାଇ ଷ୍ଟେପ୍। ଏହା ଅର୍ଥ କଣ କଲେ ନା ଡେଭଲପମେଣ୍ଟଟା ସାଙ୍ଗେ ସାଙ୍ଗେ ହେଇନା, ଏ ଷ୍ଟେପ୍ ବାଇ ଷ୍ଟେପ୍। ଏକ୍ସାମ୍ପଲ୍ ଦଉଛି, ଏ ଚାଇଲ୍ଡ ଡଜଣ୍ଟ ବିକମ୍ ଫ୍ଲୁଏଣ୍ଟ ଇନ୍ ୱାନ୍ ଡେ, ଲାଙ୍ଗୁଏଜ ଡେଭଲପ୍ ଗ୍ରାଜୁଆଲି। ଏହା ଅର୍ଥ କଣ? ଗୋଟେ ପିଲାଟେ ସେ ଗୋଟେ ଦିନରେ ଫ୍ଲୁଏଣ୍ଟଲି କଥା କହିପାରିବ ନାହିଁ। ଆସ୍ତେ ଆସ୍ତେ କଣ ସେ ପ୍ରଥମେ ଗୋଟେ ୱାର୍ଡ କହିବ, ତାପରେ 2ଟା ୱାର୍ଡ କହିବ, ତାପରେ କଣ କରିବ ନା ଆସ୍ତେ ଆସ୍ତେ ସେଣ୍ଟେନ୍ସ କହିବ, ତାପରେ ଯାଇକି ସେ ଫ୍ଲୁଏଣ୍ଟଲି କଥା ହେଇପାରିବ। ସାଙ୍ଗମାନେ 4 ନମ୍ବର ପଏଣ୍ଟ କହିଲେ ଡେଭଲପମେଣ୍ଟ ଭେରିଜ୍ ଫ୍ରମ୍ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ। ଏହା ଅର୍ଥ ହେଉଛି ଏଭ୍ରି ଚାଇଲ୍ଡ ଡେଭଲପ୍ସ ଏଟ୍ ଏ ଡିଫରେଣ୍ଟ ସ୍ପିଡ୍। ପ୍ରତ୍ୟେକ ପିଲାର ଡେଭଲପମେଣ୍ଟଟା ଡିଫରେଣ୍ଟ ସ୍ପିଡରେ ହୋଇଥାଏ। ଏକ୍ସାମ୍ପଲ୍ ହେଉଛି, one child may start walking at 11 months, another at 14 months. ଗୋଟେ ପିଲା ଯଦି 11 ମାସ ଚାଲିଥାଏ, ସେଇ ସମୟରେ ଆଉ ଗୋଟେ ପିଲାକୁ ଚାଲିବା ଲାଗି 14 ମାସ ଲାଗୁଛି। ସେଥିପାଇଁ ପ୍ରତ୍ୟେକ ପିଲାର ଏଠି କଣ କଲେ ନା ଡେଭଲପମେଣ୍ଟଟା ଭେରି କରିଥାଏ। ନେକ୍ସଟ 5 ନମ୍ବର ପଏଣ୍ଟ କହିଲା ଡେଭଲପମେଣ୍ଟ ଇଜ ପ୍ରେଡିକ୍ଟେବଲ। ଏହା ଅର୍ଥ କଣ? The sequence of development is generally predictable. ଏହା ଅର୍ଥ କଣ? ସପୋଜ ଆମେ ଗୋଟେ ଏକ୍ସାମ୍ପଲ ନେବା, ଲାଙ୍ଗୁଏଜ ଡେଭଲପମେଣ୍ଟ କଥା ଦେଖିବା। କଣ କଲା ନା ପ୍ରଥମେ ଗୋଟେ ପିଲାଟେ କଣ କରୁଛି ନା କାନ୍ଦୁଛି, ଆମେ ତାକୁ ଜାଣିପାରିବା ଫାର୍ଷ୍ଟ କାନ୍ଦୁଛି, ତାପରେ ତାର ନେକ୍ସଟ କଣ ଆସିବ ପ୍ରେଡିକ୍ଟ କରିପାରିବା। ତାପରେ ସେ କଣ କରିବେ ନା ବେବଲିଂ କରିବା ଷ୍ଟାର୍ଟ କରିଥାଏ, ତାପରେ କଣ କରିଥାଏ କି ସିଙ୍ଗଲ ୱାର୍ଡ ସେ କହିଥାଏ, ତ ଆମେ ପ୍ରେଡିକ୍ସନ କରିପାରିବା କି ସେ କାନ୍ଦିଲା ତାପରେ କଣ କରିବ ନା ସେ ବବଲିଂ କରିବ, ତାପରେ ହଉଛି ସେ ସିଙ୍ଗଲ ୱାର୍ଡ କହିବ, ତାପରେ ସେ କଣ କରିବ ନା ସର୍ଟ ସେଣ୍ଟେନ୍ସ କହିବ, ତାପରେ ସେ କମ୍ପ୍ଲିଟ ସେଣ୍ଟେନ୍ସ କହିବ। ଆମେ ଏଟା ପ୍ରେଡିକ୍ସନ ଆମେ ଲଗେଇ ପାରିବା। ଦେନ୍ କଣ କହିଲା ନା ଡେଭଲପମେଣ୍ଟ ପ୍ରୋସିଡ୍ସ ଫ୍ରମ୍ ଜେନେରାଲ ଟୁ ସ୍ପେସିଫିକ। ଏହା ଅର୍ଥ କଣ କହିଲା? The children first make broad movement, later learn precise movement. ମାନେ କଣ କଲେ ଫାଷ୍ଟ ଗୋଟେ ପିଲା କିଛି ବ୍ରଡ ମୁଭମେଣ୍ଟ କରିଥାଏ, ତାପରେ ସେ ତାକୁ ବାରମ୍ବାର କଲା ପରେ ସେ ଏକ ନିର୍ଦ୍ଦିଷ୍ଟ ସ୍ପେସିଫିକ ହଉଛି ନିର୍ଦ୍ଦିଷ୍ଟ, ସେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ସକ୍ଷମ ହୋଇଥାଏ। ସପୋଜ ଗୋଟେ ଏକ୍ସାମ୍ପଲ ଦେଲେ ଏଇଟା ବୁଝିପାରିବା। ଫାଷ୍ଟ ଏ ଚାଇଲ୍ଡ ମୁଭ୍ସ ହୋଲ୍ ଆର୍ମ, ସେ କଣ କରିଥାଏ ପ୍ରଥମେ ସେ ସମ୍ପୂର୍ଣ୍ଣ ହାତ ହଲେଇଥାଏ, ତାପରେ ଯାଇ କଣ କରିଥାଏ ନା ସେ ଦେନ୍ ଲେଟର ଚାଇଲ୍ଡ ଲର୍ନ ଟୁ ରାଇଟ୍ ୟୁଜିଂ ଫିଙ୍ଗର, ତାପରେ କଣ କରିଥାଏ ସେ ଲେଖିବା ମାନେ ଆଙ୍ଗୁଳି ୟୁଜ କରିକି ଲେଖିବା ଶିଖିଥାଏ। ଏଇଟା କଣ କଲା ନା ଫାଷ୍ଟ ଜେନେରାଲ ଟୁ ସ୍ପେସିଫିକ। ଏଇଟା ସ୍ପେସିଫିକ କଣ ହେଲେ ସେ ଲେଖିବା ଶିଖିଥାଏ, କିନ୍ତୁ ଜେନେରାଲ କଣ ହେଲେ ପ୍ରଥମେ ହାତକୁ ମୁଭମେଣ୍ଟ ସେ କରିଥାଏ। ବୁଝିପାରିଲେ? ସାଙ୍ଗମାନେ ଏବେ ଆମେ 7 ନମ୍ବର ପଏଣ୍ଟ ଦେଖିବା, ଡେଭଲପମେଣ୍ଟ ପ୍ରୋସିଡ୍ ଫ୍ରମ୍ ହେଡ୍ ଟୁ ଟଏ, ଯାହାକୁ ଆମେ ସେପାଲ କୋଡା ପ୍ରିନ୍ସିପଲ ବୋଲି କହିଥାନ୍ତି। ସରି ସାଙ୍ଗମାନେ ଏଠାରେ ଦେଖିବେ ମୋର ବ୍ଲର ହେଇଛି ଭିଡିଓ ପ୍ଲେୟାର, ଟିକେ ଆଡଜଷ୍ଟ କରିଦେବେ। ଏବେ ଆସନ୍ତୁ ଟପିକ ଉପରକୁ। ତ ସେପାଲ କୋଡା ପ୍ରିନ୍ସିପଲ କଣ କୁହନ୍ତି, କାହା କଣ ଦେଖିବା। ଏଟା ହଉଛି ପ୍ରଥମେ ଆମର ହେଡ ରିଜିଅନର ଡେଭଲପମେଣ୍ଟ ହେଇଥାଏ, ତାପରେ ତାର ହେଇଥାଏ ନା ଟ୍ରଙ୍କ ମାନେ ଆମ ବଡିର ହେଇଥାଏ, ଲାଷ୍ଟ କଣ ହେଇଥାଏ ଆମ ଲେଗ ରିଜିଅନର ଡେଭଲପମେଣ୍ଟ ହେଇଥାଏ। ମାନେ କଣ ଆମର ହେଡ ଟୁ ଟଏ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ହେଇଥାଏ। ଏକ ଆମେ ଏକ୍ସାମ୍ପଲ କେମିତି ଦେଖିବା, ଏ ବେବି କଣ୍ଟ୍ରୋଲ୍ସ ଦ ହେଡ ବିଫୋର ଲର୍ନିଂ ଟୁ ଷ୍ଟାଣ୍ଡ ଆଣ୍ଡ ୱାକ୍। ଏତେ ଚାଲିବା ପୂର୍ବରୁ ପିଲା ପ୍ରଥମେ କଣ କରିଥାଏ ନା ଆଗେ ମୁଣ୍ଡଟାକୁ ଷ୍ଟ୍ରଙ୍ଗ କରିଥାଏ, ମୁଣ୍ଡଟାକୁ ଯଦି କଣ୍ଟ୍ରୋଲ କରିବ ତାପରେ ସେ ଚାଲି ପାରିଥାଏ କିମ୍ବା ଠିଆ ହେଇପାରିଥାଏ। ତ ଏଠି କଣ କଲା କି ଏ ଯୋଉ ବୋଲେ ଆମ ଡେଭଲପମେଣ୍ଟ ପ୍ରୋସେସ ଫ୍ରମ୍ ହେଡ ଟୁ ଟଏ, ପ୍ରଥମେ ଆମ ମୁଣ୍ଡର ଡେଭଲପମେଣ୍ଟ ହେଇଥାଏ। ବୁଝିପାରିଲେ? ସାଙ୍ଗମାନେ ଏବେ ଆମେ 8 ନମ୍ବର ଦେଖିବା, ଡେଭଲପମେଣ୍ଟ ପ୍ରୋସେସ ଫ୍ରମ୍ ସେଣ୍ଟର ଟୁ ପେରିଫେରି, ଯାହାକୁ ଆମେ କଣ କହିଥାନ୍ତି ପ୍ରକ୍ସିମାଲ ଡିଷ୍ଟାନ୍ସ ପ୍ରିନ୍ସିପଲ। ଏଇଟା କଣ କହିଲା କି ଡେଭଲପମେଣ୍ଟ ଷ୍ଟାର୍ଟ ଫ୍ରମ୍ ଦ ସେଣ୍ଟର ଅଫ ଦ ବଡି ଆଣ୍ଡ ମୁଭ୍ ଟୁୱାର୍ଡସ ଦ ହ୍ୟାଣ୍ଡସ୍ ଆଣ୍ଡ ଫିଟ୍। ଏଟା କଣ କହିଲା ନା ଫାର୍ଷ୍ଟ ଆମର ଡେଭଲପମେଣ୍ଟ ଯୋଉ ହେଇଥାଏ ସେଣ୍ଟର ଆଗେ ହେଇଥାଏ, ମାନେ କଣ ଆଗେ ହାର୍ଟରେ ଆଗେ ଡେଭଲପମେଣ୍ଟ ହେଇଥିବ, ତାପରେ ଆସ୍ତେ ଆସ୍ତେ କଣ କଲା ନା ଡେଭଲପମେଣ୍ଟ ଆମର ହାତ ଏବଂ ଗୋଡର ପାଦ ପର୍ଯ୍ୟନ୍ତ ଆସିଥାଏ। ଏକ୍ସାମ୍ପଲ ହଉଛି ଏ ଚାଇଲ୍ଡ ଗେନ୍ସ କଣ୍ଟ୍ରୋଲ ଅଫ ସୋଲ୍ଡର୍ସ ବିଫୋର ଦ ଫିଙ୍ଗର। ଗୋଟେ ପିଲା ପ୍ରଥମେ ତାର ବାହୁ ଉପରେ କଣ୍ଟ୍ରୋଲ କରିଥାଏ, ତାପରେ ଫିଙ୍ଗର ଉପରେ କଣ୍ଟ୍ରୋଲ କରିଥାଏ। ଯୋଉ ଆମେ ପୂର୍ବ ପଏଣ୍ଟ ଆମେ ଦେଖିଥିଲେ କି ଯେତେବେଳେ ସିଏ ବାହୁକୁ କଣ୍ଟ୍ରୋଲ କରୁଛି ସେତେବେଳେ ଯାଇ ସେ ତାପରେ ଯାଇ ଲେଖିପାରୁଛି। ସେଇ କଥା କହିଲେ କି ଏ ଚାଇଲ୍ଡ ଗେନ୍ସ କଣ୍ଟ୍ରୋଲ ଅଫ ଦ ସୋଲ୍ଡର ବିଫୋର ଦ ଫିଙ୍ଗର, ସେ ଫାର୍ଷ୍ଟ ସୋଲ୍ଡର ଉପରେ ହିଁ କଣ୍ଟ୍ରୋଲ ସେ କରିପାରିଥାଏ। ଦେନ୍ କହିଲା ଡେଭଲପମେଣ୍ଟ ଡିପେଣ୍ଡସ୍ ଅନ୍ ହେରିଡିଟି ଆଣ୍ଡ ଏନଭାୟରମେଣ୍ଟ। ଏ ମାନେ କଣ ବୋଥ ଜିନ୍ସ ଆଣ୍ଡ ଏନଭାୟରମେଣ୍ଟ ଇନଫ୍ଲୁଏନ୍ସ ଏ ଚାଇଲ୍ଡସ୍ ଡେଭଲପମେଣ୍ଟ। ସାଙ୍ଗମାନେ ଡେଭଲପମେଣ୍ଟ କୁ ଇନଫ୍ଲୁଏନ୍ସ କିଏ କରିଥାଏ ହେରିଡିଟି ଆଉ ଏନଭାୟରମେଣ୍ଟ କରିଥାଏ। ଗୋଟେ ପିଲାଟେ ଯଦି ଗୋଟେ ଉତ୍ତମ ଏନଭାୟରମେଣ୍ଟ ପାଇଲା କି ତାର ହେରିଡିଟି ଏବଂ ତା ଜିନ୍ ଭଲ ଅଛି, ତ ସିଏ ପିଲାର ଡେଭଲପମେଣ୍ଟ ଶୀଘ୍ର ହେଇଯିବ। ଏଇଟା ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଲକ୍ଷ୍ୟ କରିଥିବେ ଗୋଟେ ଡେଙ୍ଗା ପିଲା ଯଦି ତା ବାପା ମା ଡେଙ୍ଗା ହେଇଥିବେ ତ ସିଏ
obviously ଡେଙ୍ଗା ହେବ। ଏଇଟା କ'ଣ ଜିନ୍ ର ଇନଫ୍ଲୁଏନ୍ସ ଥାଏ ଡେଭଲପମେଣ୍ଟ ଉପରେ। ଆଉ ଲକ୍ଷ୍ୟ କରିଥିବେ କି ଏନଭାୟରମେଣ୍ଟ, ଗୋଟେ ପିଲାଟେ ହେଲ୍ଦି ଏନଭାୟରମେଣ୍ଟ ପଢୁଛି ତାହେଲେ ତାର ଡେଭଲପମେଣ୍ଟ ଶୀଘ୍ର ହବ ଏବଂ ବେଟର ଡେଭଲପମେଣ୍ଟ ସେ ତାର ହେଇଥିବ। ଏକ୍ସାମ୍ପଲ ହେଉଛି ଏ ହେଲ୍ଦି ଡାଏଟ୍, ଏଜୁକେସନ ଆଣ୍ଡ ଫ୍ୟାମିଲି ସପୋର୍ଟ ହେଲ୍ପ ଏ ଚାଇଲ୍ଡ ଡେଭଲପ ବେଟର। ସେ କ'ଣ କଲେ ନା ହେଲ୍ଦି ଡାଏଟ୍ ଆଉ ଏଜୁକେସନ ଆଉ ଫ୍ୟାମିଲି ସପୋର୍ଟ ଗୋଟେ ପିଲାର ଡେଭଲପମେଣ୍ଟକୁ ହେଲ୍ପ କରିଥାଏ। ବୁଝିପାରିଲେ ସାଙ୍ଗମାନେ? ଏବେ ଆମେ ଦେଖିବା 10 ନମ୍ବର ପଏଣ୍ଟ, ଡେଭଲପମେଣ୍ଟ ଇଜ ମଲ୍ଟି ଡାଇମେନ୍ସନାଲ। ଏଠି କ'ଣ କଲା ନା ଡେଭଲପମେଣ୍ଟ ବହୁତ ପ୍ରକାର ହେଇଥାଏ, ଯେମିତିକି ଫିଜିକାଲ, ମେଣ୍ଟାଲ, ଇମୋସନାଲ, ସୋସିଆଲ ଆଣ୍ଡ ଲାଙ୍ଗୁଏଜ ଡେଭଲପମେଣ୍ଟ ଆଫେକ୍ଟ ୱାନ୍ ଆନାଦର। ଅର୍ଥାତ୍ କ'ଣ ନାଇଁ ଆମେ ଯଦି ଗୋଟେ ପିଲାର ଭଲ ଫିଜିକାଲ ଡେଭଲପମେଣ୍ଟ ହେଇଛି ତାହେଲେ ତାର ଭଲ ମେଣ୍ଟାଲ ଡେଭଲପମେଣ୍ଟ ହେଇପାରିବ। ତାର ଭଲ ମେଣ୍ଟାଲ ଡେଭଲପମେଣ୍ଟ ହେଉଛି ତାର ଭଲ ଇମୋସନାଲ ଡେଭଲପମେଣ୍ଟ ହେଇପାରିବ। ତାର ଭଲ ଇମୋସନାଲ ଡେଭଲପମେଣ୍ଟ ହେଉଛି ତାର ଭଲ ସୋସିଆଲ ଡେଭଲପମେଣ୍ଟ ହେଇପାରିବ। ଏକ୍ସାମ୍ପଲ କ'ଣ କଲେ ଏ ଚାଇଲ୍ଡ ୱିଥ୍ ଗୁଡ୍ ଲାଙ୍ଗୁଏଜ ସ୍କିଲ୍ ଅଫନ୍ କମ୍ୟୁନିକେଟ୍ ବେଟର ୱିଥ୍ ଫ୍ରେଣ୍ଡସ୍। ଗୋଟେ ପିଲାର ଯଦି ଭଲ ଲାଙ୍ଗୁଏଜ ସ୍କିଲ୍ ଅଛି ତାହେଲେ ସେ ସାଙ୍ଗମାନଙ୍କ ସହିତ ଭଲସେ କମ୍ୟୁନିକେଟ୍ କରିପାରିବ। ଯଦି ତାର ଲାଙ୍ଗୁଏଜ ସ୍କିଲ୍ଟା ତାର ଭଲସେ ଡେଭଲପମେଣ୍ଟ ହେଇନଥିବ ତାହେଲେ ତାର କମ୍ୟୁନିକେସନ ସ୍କିଲ୍ ବି ଭଲସେ ଡେଭଲପମେଣ୍ଟ ହେଇପାରିବ ନାହିଁ। ବୁଝିଗଲା ସାଙ୍ଗମାନେ? ଲାଷ୍ଟ ପଏଣ୍ଟ ହେଉଛି ଡେଭଲପମେଣ୍ଟ ଇଜ ସ୍ପାଇରାଲ ଆଣ୍ଡ ନଟ୍ ଲିନିୟର। ଏଇଟା ଟିକେ ଡିଫରେଣ୍ଟ ପଏଣ୍ଟ, ଏଇଟା ଟିକେ ଭଲସେ ବୁଝିବେ। ଡେଭଲପମେଣ୍ଟ ଡଜ୍ ନଟ୍ occur in a straight line. A child may learn, improve, revise, and develop the same skill repeatedly, but each time at a higher and more advanced level. Therefore, development follows a spiral pattern. ଏ ଅର୍ଥ କ'ଣ କଲେ ଏଟା ଟିକେ ବୁଝନ୍ତୁ। A child may learn, improve, revise, and develop the same skill repeatedly. ଗୋଟେ କାମକୁ ଗୋଟେ ପିଲା ଯଦି ରିପିଟେଡଲି କ'ଣ କଲା, ଲର୍ନ କଲା, ଇମ୍ପ୍ରୁଭ କଲା, ରିଭାଇଜ କଲା, ତାହେଲେ ସେ କ'ଣ ହେଇଛି ନା ଇଚ୍ ଟାଇମ୍ ଏଠି ହାୟର ଆଣ୍ଡ ମୋର ଆଡଭାନ୍ସ ଲେଭେଲ। ସେ ପ୍ରତ୍ୟେକ ଏଇଟା ଦେଖନ୍ତୁ, ଏଠି ମୁଁ ଏଠି ଇମେଜ କରୁଛି ଦେଖନ୍ତୁ। ସପୋଜ ଏଇଟା ଗୋଟେ କାମ ରହିଲା, ଏ କାମକୁ ଗୋଟେ ପିଲା ଯେତେବେଳେ ବାରମ୍ବାର କରୁଛି, ବାରମ୍ବାର କଲେ ତ ତାର କ'ଣ ହେଇଥାଏ ନା ତାର ପ୍ରତ୍ୟେକ ଷ୍ଟେଜରେ ସେ କ'ଣ ହେଲା ନା ସେ କିଛି କିଛି ନୂଆ କିଛି ତାର ଡେଭଲପମେଣ୍ଟ ବେଟର ହେଇକା ଯିବ। ଲକ୍ଷ୍ୟ କରନ୍ତୁ ଗୋଟେ କାମ ଯଦି ବାରମ୍ବାର କରୁଛି ଏମିତି ତାର ଧୀରେ ଡେଭଲପମେଣ୍ଟ ଅଧିକ ହେଇକି ଯାଉଛି। ଫାଷ୍ଟ ସେ କରିଲା ତାର ଡେଭଲପମେଣ୍ଟ ସପୋଜ ଜଣେ ଚାଲିବା, ଗୋଟେ ପିଲାଟେ ଚାଲିବା ଷ୍ଟାର୍ଟ କରୁଛି, ସେ କ'ଣ କରୁଛି ନା ଫାଷ୍ଟ ଚାଲୁ ଚାଲୁ ଠିଆ ହବାକୁ ପଡ଼ିଯାଉଛି। ଯଦି ବାରମ୍ବାର କରୁଛି ତାର ସେ ଥରେ ଠିଆ ଗଲା, ଅଳ୍ପ ବାଟ ଚାଲିଲା, ପୁଣି କିଛି ଆଉ ଥରେ ଠିଆ ହେଲା, ପୁଣି କିଛି ବାଟ ଚାଲିଲା, ଏମିତି ଧୀରେ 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 କ'ଣ ହଉଛି ନା ସେ ତାର ଚାଲିବାଟା ପୁରା ଚାଲିବା ସ୍କିଲଟା ପୁରା ଡେଭଲପମେଣ୍ଟ ହେଇଯାଉଛି। ବୁଝିଗଲା? ତ ଏଠି କ'ଣ ହେଲା ନା ତାର ଏଠି ଡେଭଲପମେଣ୍ଟ କେବେ ଲିନିୟର ନୁହଁ, ସବୁବେଳେ କ'ଣ ନା ସ୍ପାଇରାଲ ହେଇଥାଏ। ବୁଝିପାରିଲା ନା? ଏଟା ଏକ୍ସାମ୍ପଲ ଆସନ୍ତୁ ଦେଖିବା। ଏକ୍ସାମ୍ପଲ ଦେଖିବା ସପୋଜ ଆମର କ'ଣ ହେଲା ନା ଆମେ ଲାଙ୍ଗୁଏଜ ଡେଭଲପମେଣ୍ଟକୁ ନେଇକି ଆମେ ଏକ୍ସାମ୍ପଲଟା ଦେଖିବା। ତାର 2 ବର୍ଷ ବୟସର ପିଲା କ'ଣ କରୁଥିବ ନା ସିଙ୍ଗଲ ୱାର୍ଡ ସେ କହିଥାଏ। ସିଙ୍ଗଲ ୱାର୍ଡ ସେ ବାରମ୍ବାର ବାରମ୍ବାର ସିଙ୍ଗଲ ୱାର୍ଡ କହିବା ଦ୍ୱାରା ଯେତେବେଳେ ତାର ଏଜ୍ 4 ହେଉଛି ସେ ଚାଇଲ୍ଡ ସ୍ଟିଲ୍ ସର୍ଟ ସେଣ୍ଟେନ୍ସ ସେ ଯେତେବେଳେ କହିବା ଷ୍ଟାର୍ଟ କଲା। ଫାଷ୍ଟ ସେ ଆରମ୍ଭ କରୁଥିଲା କ'ଣ ସିଙ୍ଗଲ ସେଣ୍ଟେନ୍ସ ଆରମ୍ଭ କରୁଥିଲା, ଧୀରେ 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 ସେଇଟା କ'ଣ ହେଲା ନା ସର୍ଟ ସେଣ୍ଟେନ୍ସକୁ ଗଲା। ପୁଣି ଏଜ୍ 7 ହେଲା ସେ ପିଲା କ'ଣ କଲା ନା ଚାଇଲ୍ଡ ଫର୍ମ କମ୍ପ୍ଲିଟ ସେଣ୍ଟେନ୍ସ, ସେ ଧୀରେ ଧୀରେ କମ୍ପ୍ଲିଟ ସେଣ୍ଟେନ୍ସ କହିବା ଷ୍ଟାର୍ଟ କଲା। The age 12 ହେଲା the child speaks fluently and expresses idea clearly. ସେ ଯେତେ କ'ଣ 12 ବର୍ଷ ହେଲେ ସେ ଫ୍ଲୁଏଣ୍ଟଲି କହିବା ଷ୍ଟାର୍ଟ କଲା। ଦେଖନ୍ତୁ ଫାଷ୍ଟ ସେ ସିଙ୍ଗଲ ୱାର୍ଡ କହୁଥିଲା, ଧୀରେ ଧୀରେ ସେ କ'ଣ କଲା ନା ସିଙ୍ଗଲ ୱାର୍ଡରୁ ଆସିକି ଫ୍ଲୁଏନ୍ସି କଥା ହେଲା। ଏଇ ଯୋଉ ତାର ପ୍ରୋସେସଟା ଏ ସ୍ପାଇରାଲ ହେଇକା ଗଲା। ବୁଝିପାରିଲେ? ଏଠି କ'ଣ ଡେଭଲପମେଣ୍ଟଟା ଲିନିୟର ନ ହେଇକି ସ୍ପାଇରାଲ ହେଇଛି। ବୁଝିପାରିଲେ ସାଙ୍ଗମାନେ? ଏବେ ଚାଲନ୍ତୁ ଦେଖିବା ଆମେ ଯାହା ପଢିଲେ ତା ଉପରେ କିଛି କ୍ୱେଶ୍ଚନ ଯୋଉଟା କି ଏକ୍ସାମରେ ଆସିଛି, ଆଗକୁ ଏମିତି କ୍ୱେଶ୍ଚନ ଆସିବ। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନଟା ହେଉଛି ଗ୍ରୋଥ ଇଜ ମେନଲି ରେଫର ଟୁ ଅପସନ ହେଉଛି ଇମୋସନାଲ ଚେଞ୍ଜେସ୍, ସୋସିଆଲ ଚେଞ୍ଜେସ୍, ଫିଜିକାଲ ଇନକ୍ରିଜ ଇନ୍ ସାଇଜ, ମୋରାଲ ଡେଭଲପମେଣ୍ଟ। ଆନ୍ସର କୋଉଟା ହେବ? ଆନ୍ସର ହେବ ଫିଜିକାଲ ଇନକ୍ରିଜ ଇନ୍ ସାଇଜ। ନେକ୍ସଟ କ୍ୱେଶ୍ଚନ ହେଉଛି ଡେଭଲପମେଣ୍ଟ ଇଜ ଅପସନ ଏ ହେଉଛି ଓନଲି ଫିଜିକାଲ ଚେଞ୍ଜେସ୍, ନା ଓନଲି ମେଣ୍ଟାଲ ଚେଞ୍ଜେସ୍, ନା ଇନକ୍ରିଜ ଇନ୍ ହାଇଟ୍ ଓନଲି, ନା ଓଭରଅଲ ଚେଞ୍ଜେସ୍ ଇନ୍ ଅଲ୍ ଆସ୍ପେକ୍ଟ। ଏର ଆନ୍ସର ହେଉଛି ଅପସନ ନମ୍ବର ଡି। ଏବେ ସାଙ୍ଗମାନେ 3 ନମ୍ବର କ୍ୱେଶ୍ଚନ ଦେଖିବା। 3 ନମ୍ବର କ୍ୱେଶ୍ଚନ ହେଉଛି ମ୍ୟାଚୁରେସନ ଇଜ ମେନଲି କଣ୍ଟ୍ରୋଲ ବାଇ ଅପସନ ଏ ହେଉଛି ସ୍କୁଲ, ବି ହେଉଛି ଏନଭାୟରମେଣ୍ଟ ଓନଲି, ସି ହେଉଛି ହେରିଡିଟି, ଡି ହେଉଛି ଫ୍ରେଣ୍ଡସ୍। यार ठीक आंसर ହେଉଛି ହେରିଡିଟି। 4 ନମ୍ବର କ୍ୱେଶ୍ଚନ ହେଉଛି ହୁଇଚ୍ ଇଜ କ୍ୱାଣ୍ଟିଟେଟିଭ ଇନ୍ ନେଚର। କ୍ୱାଣ୍ଟିଟେଟିଭ ଇନ୍ ନେଚର କୋଉଟା? ଡେଭଲପମେଣ୍ଟ, ନା ଗ୍ରୋଥ, ନା ପର୍ସନାଲିଟି, ନା ଇଣ୍ଟେଲିଜେନ୍ସ। କ୍ୱାଣ୍ଟିଟେଟିଭ ନେଚର ଓନଲି କ୍ୱାଣ୍ଟିଟେଟିଭ ନେଚର ହେଉଛି କ'ଣ ନା ଗ୍ରୋଥ। ବୁଝିପାରିଲେ? ଏବେ ଯିବା ଆମର 5 ନମ୍ବର କ୍ୱେଶ୍ଚନ।
ପାଞ୍ଚ ନମ୍ବର क्वेश्चन कहला डेवलपमेंट कंटिन्यू ऑप्शन है होची अप टू चाइल्डहुड अप टू एडल्टहुड थ्रू आउट लाइफ ऑप्शन डी होची अप टू 18 इयर्स यार आंसर कोन हबो यार आंसर हबो थ्रू आउट द लाइफ देन 6 नंबर क्वेश्चन कहला अकॉर्डिंग टू सेफल प्रिंसिपल डेवलपमेंट प्रोसेस यानी सेफल प्रिंसिपल होची डेवलपमेंट प्रोसेस कोठी कोन थाए ना ऑप्शन है होची फुट टू हेड ऑप्शन बी होची हेड टू टॉय ऑप्शन सी होची फिंगर टू शोल्डर ऑप्शन डी होची आउटसाइड टू इनसाइड आंसर कोन हबो यार आंसर हबो ऑप्शन नंबर बी हेड टू टॉय अब हम देखिए नेक्स्ट क्वेश्चन 7 नंबर क्वेश्चन कहला अकॉर्डिंग टू प्रॉक्सिमल डिजिटल प्रिंसिपल डेवलपमेंट प्रोसेस सेंटर टू पेरिफेरी ऑप्शन ए ऑप्शन बी होची टॉय टू हेड ऑप्शन सी होची लेफ्ट टू राइट ऑप्शन डी होची राइट टू लेफ्ट यार आंसर होची ऑप्शन नंबर ए सेंटर टू पेरिफेरी नेक्स्ट क्वेश्चन होची व्हिच ऑफ द फॉलोइंग इज नॉट ए प्रिंसिपल ऑफ डेवलपमेंट नॉट ए प्रिंसिपल ऑफ डेवलपमेंट ऑप्शन ए होची कंटीन्यूअस प्रोसेस ऑप्शन बी होची सीक्वेंशियल प्रोसेस ऑप्शन डी होची सडन प्रोसेस ऑप्शन सी होची सडन प्रोसेस ऑप्शन डी होची इंडिविजुअल प्रोसेस यार आंसर कोन हबो यार आंसर हबो ऑप्शन नंबर सी सडन प्रोसेस एटा होची अरे प्रिंसिपल नोट डेवलपमेंट गोटे होची कंटीन्यूअस प्रोसेस एटा होची सीक्वेंशियल प्रोसेस आउ इंडिविजुअल प्रोसेस एटा सडन प्रोसेस नेक्स्ट क्वेश्चन 9 नंबर क्वेश्चन कहला ग्रोथ जनरली ऑप्शन होची कंटिन्यूटी थ्रू आउट द लाइफ stops after physical maturity, never stops, develops, develops only on education. ये कोड हबो ग्रोथ टाइम कोन जानछि ना जे फिजिकल मैच्योरेशन आसियो ते हमर ग्रोथ रे बंद होई ना ऑप्शन एटा हबो ऑप्शन नंबर बी नेक्स्ट क्वेश्चन हम देखिए नेक्स्ट क्वेश्चन होची इंडिविजुअल डिफरेंस मीन इंडिविजुअल डिफरेंस काय कहै ऑप्शन ए होची एवरी चिल्ड्रन डेवलप्स एट द सेम स्पीड ऑप्शन नंबर बी कोन कहले एवरी चाइल्ड डेवलप्स एट डिफरेंट स्पीड ऑप्शन नंबर सी कहले ओनली बॉयज डेवलप फास्टर ऑप्शन डी कहले ओनली गर्ल्स डेवलप ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ ହଉଛି ଏଭ୍ରି ଚାଇଲ୍ଡ ଡେଭଲପ ଏଟ୍ ଏ ଡିଫରେଣ୍ଟ ସ୍ପିଡ୍ ମାନେ ଅପସନ ନମ୍ବର ବି ହଉଛି ଠିକ ନେକ୍ସଟ क्वेश्चन देखिए क्वेश्चन नंबर 1 व्हिच इज एन एग्जांपल ऑफ मैच्योरेशन ର କୋଉଟା एग्जांपल लर्निंग मल्टीप्लिकेशन टेबल ऑप्शन बी होଉଛି लर्निंग ए पोएम ऑप्शन सी होଉଛି ए चाइल्ड वर्किंग आफ्टर मसल बिकम्स रेडी ऑप्शन डी होଉଛି मेमोराइजिंग आंसर्स आंसर कोटा हबो आंसर हबो A child walking after muscles become ready. Option C होची right answer. 12 नंबर क्वेश्चन कौन बोले डेवलपमेंट इज ऑप्शन ए होची ओनली क्वालिटेटिव ऑप्शन बी होची ओनली क्वांटिटेटिव ऑप्शन सी होची बोथ क्वालिटेटिव एंड क्वांटिटेटिव एंड ऑप्शन डी होची नॉन ऑफ दिस यार ठीक है उत्तर कौन हबो यार ठीक उत्तर हबो डेवलपमेंट इज बोथ क्वालिटेटिव एंड क्वांटिटेटिव नेक्स्ट क्वेश्चन जी नेक्स्ट क्वेश्चन होची एक क्वेश्चन हमर सीटी का कौन बोले ना डेवलपमेंट प्रोसेस फ्रॉम डे टू डे ऑप्शन ए होची हेड टू टॉय ऑप्शन बी होची कॉम्प्लेक्स टू सिंपल ऑप्शन सी होची एस्टिमेटिव टू सेंटर ऑप्शन डी होची स्पेसिफिक टू जनरल ताले हम डेवलपमेंट कोठी होते ना हेड टू टॉय बुझ पले नेक्स्ट क्वेश्चन होची द कोर्स ऑफ डेवलपमेंट ऑफ चाइल्ड इज ऑप्शन ए होची यूनिफॉर्म एंड ऑर्डरली ऑप्शन बी होची यूनिफॉर्म एंड डिसऑर्डरली ऑप्शन सी होची इंडिविजुअलिस्टिक एंड सीक्वेंशियल ऑप्शन डी होची इंडिविजुअलिस्टिक एंड डिसऑर्डरली या ठीक उत्तर होची ऑप्शन नंबर सी एबे हम लास्ट क्वेश्चन देखिबा चिल्ड्रन लर्न फ्रॉम डेज टू डेज ऑप्शन ए होची एब्स्ट्रैक्ट टू कंक्रीट ऑप्शन बी होची सिंबॉलिक टू पिक्टोरियल ऑप्शन सी होची स्पेसिफिक टू जनरल ऑप्शन डी होची सिंपल टू कॉम्प्लेक्स यार आंसर कोन हो आपण माने कमेंट में जणाइबे सांग माने आशा करे वीडियोटी आपनको भल लागिथिबो जदि वीडियोटी आपनको भल लागिथे तेबे लाइक करिवे सब्सक्राइब करिवे और सांग मानन से शेयर करिवे नेक्स्ट वीडियो रे हम स्टेजेस ऑफ डेवलपमेंट रो नोट्स आलोचना करिवे एई वीडियो रे पीडीएफ तथा अन्य नोट्स गुडी करे पीडीएफ पई हम टेलीग्राम चैनल रे जॉइन हो जांतु टेलीग्राम चैनल लिंक वीडियो डिस्क्रिप्शन रे अछि रहिली।
ଜୟ ଜଗନ୍ନାଥ।